ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସସ୍ମିତା କୁକ୍ ସ୍ପଟ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି। ଆଜିର ରେସିପି ହେଲା ରୋହି ମାଛ ତରକାରୀ ଓ ତା ସହ ମାଛ ବିହନ ଭଜା। ପ୍ରଥମେ ମୁଁ ନେଇଛି 700 ଗ୍ରାମ ମାଛ, 2ଟି ଆଳୁ, ଗୋଟେ ଟମାଟର, ଗୋଟେ କୁଳା ରସୁଣ, ଅଦା, 2ଟି ପିଆଜ, 2ଟି ତେଜପତ୍ର, 2ଟି ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି। ମୁଁ ଗୁଣ୍ଡ ମସଲାରେ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ମାଛ ବିହନ ପାଇଁ ନେଇଛି ମୁଁ ଗୋଟେ କଟା ପିଆଜ, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଓ ଗୋଟିଏ କଞ୍ଚା ଲଙ୍କା କାଟି ରଖିଛି। ମାଛରେ ମୁଁ ନେଇଛି 1 ଚାମଚ ଲୁଣ, 1 ଚାମଚ ହଳଦୀ। ତାପରେ ମାଛକୁ ଭଲ ଭାବରେ ହଳଦୀ ଲୁଣ ସହିତ ମିଶାଇକି 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ପ୍ରଥମେ ଆମେ ମସଲାକୁ ରେଡ଼ି କରିକି ରଖିଦେବା। ରସୁଣ, ଅଦା, ଗୋଟେ କଟା ପିଆଜ, 2 ଖଣ୍ଡ ବଡ଼ ଅଳେଇଚ ଓ ଖଣ୍ଡେ ଡାଲଚିନି। ମାଛ ବିହନରେ ମୁଁ ନେଇଛି କିଛି ହଳଦୀ, କିଛି ଲୁଣ, କିଛି ଲଙ୍କା ଗୁଣ୍ଡ, ଗୋଟେ କଟା ପିଆଜ, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଓ ଗୋଟିଏ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ରେ କାଟି ଦେଇଛି। ବିହନକୁ ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ ଆମେ କଡ଼େଇରେ 4 ଚାମଚ ତେଲ ଦେଇ ଗରମ କରିବା। ତେଲ ଗରମ ହେଲା ପରେ ତା ଉପରେ ମାଛ ପକେଇକି ଭାଜି ନେବା। ମାଛ ନ ଫୁଟିବା ପାଇଁ ମାଛକୁ ଟିକେ କିଛି ସମୟ ପାଇଁ ଘୋଡ଼େଇକି ରଖିବା। ଦେଖିବା ମାଛ ହେଲାଣି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ଭାଜି ହେଇଗଲାଣି। ଆଉ ଟିକେ ତାକୁ ନଉଟେଇ ଦେବା, ଆଉ ଟିକେ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ମାଛ ଭଜା ସରିଗଲାଣି। ଏବେ ସେଇ କଡ଼େଇରେ ଯେଉଁ ମାଛ ତେଲ ଅଛି, ଆମେ ମାଛ ବିହନକୁ ଛୋଟ ଛୋଟ ଗୋଲ ଗୋଲ କରି ବରା ଛାଣିଲା ଭଳିଆ ତାକୁ ଭାଜି ନେବା। ଦେଖନ୍ତୁ ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମାଛ ବିହନ ଭଜା ସରିଗଲା। ଏବେ ସେଇ କଡ଼େଇରେ 3 ଚାମଚ ତେଲ ନେଇ ଆଳୁକୁ ଭଲ ଭାବରେ ଭାଜି ନେବା। ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖିବା ହେଲାଣି କି ନାହିଁ। ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ ହେଇଗଲାଣି। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଗୋଟେ କଡ଼େଇରେ 3 ଚାମଚ ତେଲ ନେଇ କିଛି ପିଆଜ, କଟା ପିଆଜ ଓ 2ଟି ତେଜପତ୍ରକୁ ଭଲ ଭାବରେ ଭାଜିଦେବା। ପିଆଜଟା ଭାଜି ଆସିଲାଣି। ଏବେ ବଟା ହେଇଥିବା ମସଲାକୁ ପକେଇ କିଛି ସମୟ ତାକୁ କଷିବା। ତାପରେ ତା ମସଲା ଦେହରେ ଆମେ ଦେବା 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ପକେଇ ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଗୋଟେ ଟମାଟରକୁ କାଟିକି ଭଲ ଭାବରେ ମସଲାଟାକୁ ମିଶାଇ କଷିଦେବା। ଟମାଟର ସିଝିବା ପାଇଁ କିଛି ଲୁଣ ମଧ୍ୟ ପକାଇଦେବା। ଟେଷ୍ଟ ପାଇଁ 2ଟା କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ଦେଖନ୍ତୁ ମସଲା ରେଡ଼ି ହେଇ ଆସିଲାଣି। ତା ଉପରେ ଭଜା ହେଇଥିବା ଆଳୁକୁ ମଧ୍ୟ ପକାଇକି ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ଆଳୁ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ 3 କପ୍ ପାଣି ଦେଇ ତାକୁ ଭଲକି ଗୋଳେଇ ନେବା। 1.5 ଲୁଣ ପକାଇ ମୁଁ ଗୋଳେଇ ନେଇଛି। ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ 10 ମିନିଟ୍ ହେଇଗଲାଣି। ଦେଖିବା ତରକାରୀ ହେଲାଣି କି ନାହିଁ, ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝି ଯାଇଛି। ଭଜା ହେଇଥିବା ମାଛକୁ ଏବେ ତରକାରୀରେ ପକାଇ କିଛି ସମୟ ପାଇଁ ତାକୁ ଫୁଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ତାପରେ ତା ଉପରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମ ତରକାରୀ, ରୋହି ମାଛ ତରକାରୀ ରେଡ଼ି। ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ କହିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।